ନବୀନ ପଟ୍ଟନାୟକଙ୍କର ନିର୍ମଳ ମୂର୍ତ୍ତି ନେଇକି ବିଜେଡି ଗୋଟେ ଗେମ୍ ଖେଳୁଥିଲା କି ଯାହାକୁ ଛିଡ଼ା କରେଇବେ ସେ ଜିତେଇବେ, ସେ ଜିନିଷଟା ଅସଫଳ ହେଲା। ଧାମନଗର ଉପନିର୍ବାଚନର ଫଳାଫଳ ଘୋଷଣା ହୋଇସାରିବା ପରେ ବର୍ତ୍ତମାନ ଧର୍ମଶାଳା ବିଜେପି ପକ୍ଷରୁ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏ ଯେଉଁ ଧର୍ମଶାଳା ଖାଲି ଧର୍ମଶାଳା ନୁହଁ, ଯାଜପୁରର କୋଣ ଅନୁକୋଣରେ ସବୁ ଜାଗାରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଆଉ ଏହି କ୍ରମରେ ବର୍ତ୍ତମାନ ଧର୍ମଶାଳା ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଚାଲିଛି, ସେଲିବ୍ରେସନ ଚାଲିଛି। ଏହି ସେଲିବ୍ରେସନ କେମିତି କ'ଣ ଏମାନେ କରୁଛନ୍ତି ବର୍ତ୍ତମାନ ମୋର ସହଯୋଗୀ କହିବି, ଦେଖେଇବା ପାଇଁ ଦେଖୁଛନ୍ତୁ। ସ୍ଲୋଗାନ ତ ସ୍ଲୋଗାନ ଦେଇ ଚାଲିଛନ୍ତି, ସୁରଜ ଭାଇଙ୍କର ସ୍ଲୋଗାନ ଦେଇ ଚାଲିଛନ୍ତି ବିଜେପି, ଆଉ ନରେନ୍ଦ୍ର ମୋଦିଙ୍କ ନାରା ଦେଇକି ବର୍ତ୍ତମାନ ସେଲିବ୍ରେସନ କରୁଛନ୍ତି। ଅବିର ବଳାବଳି ହେଇଛନ୍ତି, ମୋ ଗଣରେ ଅଛନ୍ତି, ଧର୍ମଶାଳା ବିଜେପି ଅଛନ୍ତି, ସ୍ମୃତିରେଖା ବହି ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଧାମନଗର ଉପନିର୍ବାଚନର ଫଳାଫଳ ଘୋଷଣା ସରିଯାଇଛି, ଘୋଷଣା ସରିଗଲା ପରେ ବର୍ତ୍ତମାନ ଯେଉଁ ସେଲିବ୍ରେସନ, ଏଇଟା ଧାମନଗର ଯେଉଁ ଧାମନଗରରେ ଯେତିକି ନ ହେବା କଥା ଯାଜପୁରରେ ଅଧିକ ମାତ୍ରାରେ ଦେଖାଯାଉଛି, ତାର ମୁଖ୍ୟ କାରଣ କ'ଣ? ଆଜି ସମସ୍ତଙ୍କୁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କର ସପୋର୍ଟରେ ଯେଉଁମାନଙ୍କ ସହଯୋଗରେ ଆଜି ଧାମନଗର ବିଜେପି ଜିତିଛି। ଖାଲି ଏକମାତ୍ର ସୂରଜବଂଶୀ ସୂରଜଙ୍କର ଏଇଟା ବିଜୟ ନୁହଁ, ଏଇଟା ବିଜୟ ପୁରା ଏଣ୍ଟାୟାର ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନଙ୍କର, ଯେଉଁମାନେ ଏଠି ମାସେ ମାସେ ଧରିକି ପଡ଼ିକି ସଂଘର୍ଷ କରିକି ଏ ପାର୍ଟିକୁ ଜିତେଇଲେ, ଆଜି ସୂର୍ଯ୍ୟବଂଶୀ ସୂରଜକୁ ଜିତେଇଲେ ସ୍ୱାଭିମାନୀ ମାଟି। ଏଇଟା ଦେଖେଇଲା କି ଆଉ କିଣା ବିକା ରାଜନୀତି ଚାଲିବ ନାହିଁ, ଚାଲିବ ନାହିଁ। ମୁଁ ସ୍ୱାଗତ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର, ଯିଏ ଆସିକି ଏଠି ତାଙ୍କର ବି ଇନଭଲ୍ଭମେଣ୍ଟ ରହିଲା। ସିଏ ଦେଖେଇଲେ କି ରାଜ୍ୟବାସୀଙ୍କୁ ରାଜ୍ୟ ଲାଗି ଭାରତୀୟ ଜନତା ପାର୍ଟି ଲାଗି କେତେ ଇମ୍ପୋର୍ଟେଣ୍ଟ ସିଏ। ଆମ ମନ୍ତ୍ରୀଙ୍କର ନେତୃତ୍ୱରେ ଇଏ ଯେଉଁ ଯେତିକ ଏଣ୍ଟାୟାର ନିର୍ବାଚନଟା ହେଲା, ତା ଲାଗି ଗୋଟେ ବହୁତ ଭଲ ପ୍ରଭାବ ପଡ଼ିଲା। କାର୍ଯ୍ୟକର୍ତ୍ତାମାନଙ୍କର ବି ଯେଉଁ ଇନଭଲ୍ଭମେଣ୍ଟ ବହୁତ ଭଲ ପ୍ରଭାବ ପଡ଼ିଲା। ନା ନା, ଯେତେବେଳେ ଦେଖାଯାଉଛି, ଯେତେବେଳେ ଯାଜପୁରର ହେଭି ୱେଟ୍ର ବିଜେଡ଼ିର ନେତାମାନେ ଯାଇକି ସେଠି ଡେରା ପକେଇଥିଲେ, ମାସ ମାସ ଧରି ଯେତେବେଳେ ଡେରା ପକେଇଥିଲେ, କିନ୍ତୁ ସିଏ ଯେତେବେଳେ ଦାବି କରୁଥିଲେ ଯେ 15,000 ଭୋଟ୍ରେ ଜିତିବେ ବୋଲି, କିନ୍ତୁ ଏଠି ବିଜେପି ବାଜିମାତ କରିଦେଲା। ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଇଏ ଆମ ଯାଜପୁରର ଯେଉଁ ହେଭି ୱେଟେଜ୍ ନେତା, ଚାହେ ପ୍ରଣବ ବଳବନ୍ତ ରାୟ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ୟା ପ୍ରମିଳା ମଲ୍ଲିକ ହୁଅନ୍ତୁ, ଯେଉଁମାନେ ବି ଯେତିକ ହେଭି ୱେଟେଜ୍ ନେତା ଯାଇଥିଲେ, ଯେତିକ ସବୁ ଏଠୁ ଯେତିକ ଚୋର ମାଫିଆ ଯେଉଁମାନେ ଯାଇଥିଲେ, ସେମାନଙ୍କର ଯେଉଁ ଗୋଟେ ଆଙ୍କଲନ ଥିଲା କି ଆମେ ପଇସାରେ ଇଏ ଇଲେକ୍ସନଟା ଜିତିଯିବୁ, କିନ୍ତୁ ଏଇଟା ତାଙ୍କର ବିଫଲ ହେଲା। ଏଠି ଖଣି ଚୋରି, ବାଲି ଚୋରି, ମାଟି ସବୁ ଜିନିଷ ଚୋରି କରିକି ପ୍ରଣବ ବଳବନ୍ତରାୟ ଯେଉଁ ସେଠି ଗୋଟିଏ ମାସ ହେଲା ଆଣ୍ଠେଇକି ପଡ଼ିଥିଲେ, ସିଏ ତାଙ୍କ ଧର୍ମଶାଳା ମାଟିରୁ ଯେଉଁ ଚୋରି କରିକି ସମ୍ପତ୍ତି ନେଇକି ସେଠି ଲଗାଉଥିଲେ, ତାଙ୍କର ଅହଙ୍କାର ଆଜି ଭାଙ୍ଗିଲା, ବିଜେଡ଼ିର ଅହଙ୍କାର ଆଜି ଭାଙ୍ଗିଲା କି ଆମେ ଏ ପାର୍ଟିରୁ ଯାହାକୁ ବି ଛିଡ଼ା କରିବୁ ଟିକେଟ୍ ଦେଇକି ସେ ଜିତିବେ। ଆଜି ରାଜ୍ୟ ଦେଖେଇଲା, ଆଜି ଧାମନଗର ମାଟି, ସ୍ୱାଭିମାନ ମାଟି ଦେଖେଇଲା କି ଆଉ ଚଳିବ ନାହିଁ। ଯେଉଁ ନବୀନ ପଟ୍ଟନାୟକଙ୍କର ନିର୍ମଳ ମୂର୍ତ୍ତି ନେଇକି ବିଜେଡି ଗୋଟେ ଗେମ୍ ଖେଳୁଥିଲା କି ଯାହାକୁ ଛିଡ଼ା କରେଇବେ ସେ ଜିତେଇବେ, ସେ ଜିନିଷଟା ଅସଫଳ ହେଲା। ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ବର୍ତ୍ତମାନ ଯାହାକୁ ଜିତେଇବେ, ଯାହାକୁ ଛିଡ଼ା କରିବେ ସେ ଜିତିଯିବ ବୋଲି, କିନ୍ତୁ ମୋ ଗଣର ଆଉ ଜଣେ କର୍ମୀ ଅଛନ୍ତି, ଆପଣ କୁହନ୍ତୁ, ଯେତେବେଳେ ମାସ ମାସ ଧରି ଯାଜପୁରର ସବୁ ନେତାମାନେ କର୍ମୀମାନେ ଯାଇକି ପହଞ୍ଚି ଯାଉଥିଲେ ସେଠି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ସେମାନେ ଟାର୍ଗେଟ୍ କରିଥିଲେ ଯେ ବିଜେଡ଼ିକି ସେଠି ବହୁ ମାତ୍ରାରେ ଜିତେଇବେ ବୋଲି, କିନ୍ତୁ ଏଠି କ'ଣ ରହିଲା ଯେ ସୁରଜ ବାବୁଙ୍କର କ'ଣ ରହିଲା ଯେ ସିଏ ହେଉଛି ଆଜି ବାଜିମାତ କରିଦେଲେ, ବିଜେପି ଆଜି ବହୁତ ଭାବରେ ଖୁସି ମନାଉଛି ପୁଣି ଯାଜପୁରରେ? ନାଇଁ, ଭଦ୍ରକର ମାଟି ଧାମନଗରବାସୀଙ୍କ ପାଇଁ ଗୋଟେ ସ୍ୱାଭିମାନର ମାଟି, ସୂର୍ଯ୍ୟବଂଶୀ ସୂରଜ ଯିଏକି ଗୋଟେ ଅତି କହିବାକୁ ଗଲେ ଗୋଟେ ଶିକ୍ଷିତ ଆଉ ଗୋଟେ ମାନେ ବ୍ୟବସାୟିକ ଭିତ୍ତିରେ କାମ କରୁଥିବା କି ଅଞ୍ଚଳବାସୀଙ୍କ ପାଇଁ କାମ କରୁଥିବା ପିଲା, ଯିଏକି ସେ ତାଙ୍କ କ୍ୟାରିୟର ସମୟରେ ତାଙ୍କ ବାପାଙ୍କ ସହିତ ବି ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାରିତା ଥିଲେ, ଏବଂ ସେ ସବୁବେଳେ ଲୋକମାନଙ୍କ ସହିତ ରହିଥିଲେ, ସେ ବି ଲୋକଙ୍କ ସହିତ ବୁଲୁଥିଲେ ଆଉ ନମ୍ରତାର ସହିତ ସବୁବେଳେ ପ୍ରଚାର ଇଲେକ୍ସନ୍ ପ୍ରଚାରରେ ଚାଲୁଥିଲେ, ଏଇଟା ଥିଲା ତାଙ୍କ ପାଇଁ ବାଜିମାତ୍ର ମାନେ ମୂଳ ମନ୍ତ୍ର ଥିଲା ତାଙ୍କ ପାଇଁ, ଯେଉଁଟାକି ତାଙ୍କର ସ୍ୱାଭିମାନ ପାଇଁ, ସେ ନମ୍ରତା ପାଇଁ ଆଜିକା ଭଦ୍ରକବାସୀ କି ଧାମନଗରବାସୀ ତାଙ୍କୁ ବହୁ ମୂଲ୍ୟ ବହୁ ଭୋଟ୍ରେ ଜିତେଇଛନ୍ତି। ଯେତେବେଳେ କୁହନ୍ତୁ ଧର୍ମଶାଳା ବିଜେପି କେତେ ଉତ୍ଫୁଲ୍ଲିତ ବର୍ତ୍ତମାନ, ଏ ଯେଉଁ ଧାମନଗର ବିଜୟ ପରେ ବର୍ତ୍ତମାନ ଧର୍ମଶାଳା କେତେ ମାନେ ଉତ୍ସବ ମନାଉଛି ବର୍ତ୍ତମାନ? ଆପଣ ଗୋଟିଏ କଥା ଦେଖନ୍ତୁ,
जे धर्मशाला जो नेता माने जाई बा जाजपुर रु जो नेता माने जाई सेठी डेरा पकई थिले एटा सेमानको मुहरे गोटे शक्त चापुड़ा हला। तेणु आपण धामनगरवासी से माने तांकर प्रमाणित कर देले जे से गोटे स्वाभिमान अंचल। तेणु जाजपुर रो जो नेता माने सेठी जाई पढ़ी थिले एमानको उचित शिक्षा देले जे आगामी दिन रे टंका कि सरकारी कल आउ काम दबो नाही। तेणु आज आउ जो अपराजय जो रेकर्ड थिला बीजेडी रो आज ये जो उपनिर्वाचन ने सेटा प्रमाणित हो गला जे नवीन पटनायक जहाँ को भी ठिया करदे सी जो मने मने भाभी थिले जो तांकर जो निर्मल भावमूर्ति अच्छी जहाँ को ठिया करदे से जीतीजे। तेणु सेटा भूल प्रमाणित है सेटा हूँ भूल प्रमाणित हो देखा गले बर्तमान हूँ धामनगरटा को आम कही रखा कि यहाँ गोटे सेमिफाइनाल बोली चबीश देखंतु एटा सेमीफाइनल आमे कहिबा एटा आमे फुल एंड फाइनल आमे देखेले काहेकि सेमीफाइनल एटा गोटे आमर स्टार्ट हेला कि आमे अछु वी आर अपोजिशन आम छड़ा आउ राज्य रे किछि नाही अपोजिशन आमको ग्रहण करिबा राज्य रे जदि आमे गोटे विकास चाहूचंती राज्य रे जदि आमे परिवर्तन चाहूचंती जदि लोकमानक लागि आमे विकास चाहूचंती तो निश्चित भाबरे आमको परिवर्तन करिया को पड़िबो। एंड बीजेपी इज ओनली वन अल्टरनेटिव ताको छाड़ी कि आउ किछि भी अल्टरनेटिव नुह। तो ए जनसटा आज स्वाभिमान रो माटी धामनगर देखेला आउ गोटे जनस देखेला कि ये जो भाबुथिले कि पैसा रे आमे समस्तक मुंड किणिबु पैसा रे आमे वोट किणिबु पैसा राजनीति छाड़ी कि आउ लोक किसी बुझते नहीं लोकंर स्वाभिमान सहित जो खेलुले लोगों को जो किणा बिका राजनीति जो करुले यहीटा गोटे सख्त चापड़ा पड़ला प्रशासन को भी गोटे सख्त चापड़ा पड़ा कहीं पुलिस प्रशासन एत मुख्य भूमिका रोल रे थिले कि समस्ते भावुले कि शासक दल सहित आम मिसिकी आम निर्वाचन लड़बू आम निर्वाचन जतबू आज तार अंत है जहाँ भी कहते मैडम पही जहाँ कहते बर्तमान यहीटा हूँ गोटे प्रकार हूँ धामनगर उपनिर्वाचन गोटे प्रकार हूँ सेमिफाइनाल थिला एटा हूँ 2024 जो फाइनाल मैच टी खेला से मैच रहा हूँ सेमिफाइनाल थिला एउटु बीजेपी आगुक आहरी धर्मशाला बीजेपी आहरी आगुक आगुक बढ़ोशार बीजेपी आहरी आगुक आगुक बढ़ी जहाँ कहते धर्मशाला आनंद मरण अर्गस न्यूज।